କାଦୁଅ ପଚ ପଚ ରାସ୍ତା, ସାମାନ୍ୟ ଅସାବଧାନତାରେ ଖସିଯିବାର ଭୟ। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଦୁଃଖ ବଳିଯାଏ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗହ୍ନାରିଆ ଗାଁର ଦୃଶ୍ୟ। ଗାଁର ଏହି କାଦୁଅ ସରସର ରାସ୍ତାକୁ ଦେଖନ୍ତୁ, ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଲୋକେ ଯିବା ଆସିବା କରନ୍ତି। ଏହି ରାସ୍ତାଟି ପ୍ରାୟ 3-4 ଗାଁକୁ ସଂଯୋଗ କରିଥାଏ। ମାତ୍ର ରାସ୍ତାର ଅବସ୍ଥା ଦେଖନ୍ତୁ, କିଭଳି କାଦୁଅ ପଛପଛ ରାସ୍ତା, ଆଉ ବର୍ଷା ଦିନ ଆସିଗଲେ ବିପଦ ବି ବଢ଼ିଯାଏ। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ବସି ଯିବା ପାଇଁ ପଡ଼ିଥାଏ। ବଡ଼ ବଡ଼ ଭାରିଯାନ ବି ଏହି ରାସ୍ତା ଦେଇ ଯାତାୟତ କରିଥାନ୍ତି। କୁନି କୁନି ପିଲାମାନେ ବି ଏହି ରାସ୍ତା ଦେଇ ହିଁ ସ୍କୁଲକୁ ଯାଆନ୍ତି। ଗମ୍ହାରିଆରୁ ଜଗନ୍ନାଥପୁର, ତ ଏଇଟା ଗୋଟେ ଆମର ମୁଖ୍ୟ ରାସ୍ତା ଆମ ଏଇ 4 ଗାଁ ପାଇଁ। 4-5 ଗାଁ ଅଛି, ଯେଉଁଟା ଆମ ପଞ୍ଚାୟତକୁ ସଂଯୋଗ କରୁଛି। ଡାକ୍ତରଖାନା ଆମର ଯେଉଁ ରାରଙ୍ଗପୁର ପ୍ରଖଣ୍ଡ, ଆଉ ଏଠି ରହିଲା ଯେଉଁ ତହସିଲକୁ, RI ଅଫିସକୁ, ମାନେ ସବୁବେଳେ ଏଇ ରାସ୍ତା ଉପରେ ଆମର ଡେଲି ହଜାର ଲୋକ ଯିବା ଆସିବା କରୁଛନ୍ତି। ତ ବର୍ଷା ଦିନରେ ଆମର ରାସ୍ତାଟା ଆକ୍ଚୁଲି ମୁରୁମ ରାସ୍ତାଟା, ତେଣୁ ସେଇଟା କାଦୁଅ ହେଇକି ଅବସ୍ଥା ହୋଇଯାଉଛି, ମାନେ ଆଣ୍ଠୁଏ ଗଢ଼ା ହୋଇଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଆମର ମନ୍ତ୍ରୀମଣ୍ଡଳ ରହିଲେ, ଆମ ଜଙ୍ଗଲ ବିଭାଗ ଏବଂ ରେଭିନ୍ୟୁ ବିଭାଗର, ସେମାନଙ୍କୁ ମୁଁ ଏତିକି ନିବେଦନ କରୁଛି କି ଯଥାଶୀଘ୍ର ଆପଣମାନେ ଆମ ଯେଉଁ ଏଇ ଜଙ୍ଗଲ ମଧ୍ୟରେ ଯେଉଁ ରାସ୍ତାଟା ଅଛି, ସେଇଠି ଆମର କେମିତି ପିଚୁ ରାସ୍ତା ହେବ, ତା ପାଇଁ ପଦକ୍ଷେପ ନିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆଉ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ରାସ୍ତା ମରାମତି ଚାହୁଁଛୁ। ଆଉ ଆମ୍ବୁଲାନ୍ସ ପାଇଁ ବି ବହୁତ ଅସୁବିଧା ହେଉଛି, ଆଉ ରାସ୍ତା ମରାମତି ଯଥାଶୀଘ୍ର ହେଲେ ଭଲ ହେବ, ଆଉ ଆମେ କଂକ୍ରିଟ ରାସ୍ତା ଦାବି କରୁଛୁ। ପକ୍କା ରାସ୍ତା କେବେ ହେବ? ସବୁ ଗାଁକୁ ରାସ୍ତା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ଚିତ୍ର ବଖାଣୁଛି ଭିନ୍ନ କଥା। ପାଖାପାଖି ଏଭଳି କାଦୁଅ ପଛ ପଛ 3 କିଲୋମିଟର ରାସ୍ତା ଦେଇ ଯାଆସ କରନ୍ତି ଲୋକେ। ଏପରିକି ବର୍ଷା ଦିନେ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସଟି ବି ଯାଇପାରେନି। ଅନେକ ସମୟରେ ଲୋକେ କାଦୁଅରେ ଫସିଯାଆନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ ଶୁଣୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଇଟା ସାର୍ ଆମର ଦୀର୍ଘ ଦିନରୁ 8 ହେଲା ଏଇ ଯେଉଁ ରାସ୍ତା ପ୍ରୋବ୍ଲେମ୍, ଏଇ ଯେଉଁ ଗମ୍ଭାରିଆ ଟୁ ଜଗନ୍ନାଥପୁର ଅଣ୍ଟାଶୁଳା, ଏଇ ରାସ୍ତା ସବୁଦିନ ଆମର ଖରାପ ହେଉଛି। ଖରାପ ହେବାର କାରଣ ହେଉଛି ଆମର ଦୁଇଟା, ଗୋଟେ ହେଲା ଏଇ ଯେଉଁ ରାଇସ୍ ମିଲ୍, ଆଉ ଗୋଟେ ହେଲା ରିଜର୍ଭ ଫରେଷ୍ଟ। ରାଇସ୍ ମିଲ୍ ଗାଡ଼ି ସବୁ ଭାରି ଗାଡ଼ି ସବୁ ଆସୁଛି, ଯାହାଫଳରେ ଆଣ୍ଠୁଏ ପର୍ଯ୍ୟନ୍ତ ଖାଲ ଢିପ ହୋଇଯାଉଛି। ଆଉ ଯେତେ ଆମେ ମନା କଲେ ବି ସେ ମାନୁନାହାନ୍ତି, ଯେ ଆମେ ବହୁତ ଥର ଗାଡ଼ିକୁ ବି ଅଟକେଇଛୁ ଯେ ଭାରି ଗାଡ଼ି ଏଇ ରାସ୍ତା ଦେଇକି ଆଣନି, ଏଇଟା କଞ୍ଚା ରାସ୍ତା, ତଥାପି ସେମାନେ ମାନୁନାହାନ୍ତି। ଏଇ ଦେଖନ୍ତୁ ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ ଯାଉଛି ଆସୁଛି, ରୋଡ଼ ମରାମତି ହେଉନାହିଁ, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଏବଂ ସବୁବେଳେ ଗାଡ଼ି ଆମ୍ବୁଲାନ୍ସ ବି ଆସୁନାହିଁ। ରୋଗୀ ବେମାରୀ କେମିତି ଯିବେ, ମରିଯିବେ? MLAକୁ କହିଲୁ, ସରପଞ୍ଚକୁ କହିଲୁ, କେହି ଏପର୍ଯ୍ୟନ୍ତ କିଛି ଆମର ଗାଁର କିଛି ଧ୍ୟାନ ଦେଇନାହିଁ, ଯେମିତି ରୋଡ଼ ସେମିତି ରହିଛି, ଆଜି 10-12 ଏଇ ପଡ଼ି ରହିଛି। ବାଟ ହୁଡ଼ିଛି ବିକାଶ, ଗାଁକୁ କେବେ ରାସ୍ତା? ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ଏପରିକି ରାସ୍ତାଟିଏ ବି ନାହିଁ, କେବେ ହେବ ଗାଁକୁ ରାସ୍ତା, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।